ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଫଳରେ ପେଟ୍ରୋଲ ଟାଙ୍କି ଉପରେ ପ୍ରଭାବ ପଡ଼ିଛି। ଆଠମଲ୍ଲିକରେ ଦେଖାଯାଇଛି, ପେଟ୍ରୋଲ ଟାଙ୍କି ନିକଟରେ ଗାଡ଼ି ଗୁଡ଼ିକ ଲମ୍ବା ଲମ୍ବା ଲାଇନ୍ ଲଗାଇଛନ୍ତି। ଅନ୍ୟପକ୍ଷରେ ଡ୍ରାଇଭରଙ୍କର ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନ ଏପର୍ଯ୍ୟନ୍ତ ଅଡ଼ି ବସିଛନ୍ତି। ଏ ପରିପ୍ରେକ୍ଷୀରେ ଏପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ନାହିଁ, ଯାହାକୁ ନେଇ ଡ୍ରାଇଭରମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। ଏବଂ ଏଇ ୟାର ପ୍ରଭାବ ଆମେ ଆଠମଲ୍ଲିକର ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ମିଳିଥିଲା। ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ମିଳିଥିଲା ଯେ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନ୍ ରହିଛି। ଆଶଙ୍କା ରହିଛି କାଳେ ତେଲ ସରିଯିବ, ତାକୁ ନେଇ ବି କିଛି ସମୟ ତେଲ ପକାଇବା ପାଇଁ ବାଡ଼ିଆ କଣ ବାଡ଼ି ହେବାର ସମସ୍ୟା? ବି ପେଟ୍ରୋଲ ଖବର ମିଳୁନି ଆସୁଛି। କି? ଏହା ପରେ ଖବର ଦେବା ପରେ ଆଠମଲ୍ଲିକ ଉପଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀ ଆସି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ପ୍ରତ୍ୟେକ ଗାଡ଼ିକୁ 1 ଲିଟର ଲେଖାଏଁ ପେଟ୍ରୋଲ ଦେବାକୁ ଟାଙ୍କି ମାଲିକଙ୍କୁ କହିଥିଲେ। ତାପରେ ଏବେ ତେବେ ବି ଆଗକୁ ପେଟ୍ରୋଲ ସରିଯିବାର ନେଇ ଆଶଙ୍କା ରହିଛି। ଏହାପରେ କ'ଣ ପରିସ୍ଥିତି ହେଉଛି, ତାହା ଦେଖିବାକୁ ରହିଲା।